भाया बालुंगाटा एकला बस देखो। हेलो गाइस, वेलकम टू माय न्यू ब्लॉग। तो फाइनली आम ए जा मंदिर को। तो फाइनली चलो कौन कौन देखिए कौन कौन केमती लगुच जगह। तो चलो जा जगह केमती मंदिरटा पूरा पहाड़ उपर है। तो देखो केते पूरा सुनसान किए सब पड़े प्रयोजक। भी लगला। तो फाइनल जीवा जा बुलिक आसिया जोर लगा के ऐसा। आज जहाँ लगुच पड़ पड़ निद हो। तो फाइनली जे जिम करिया थी आमर मंदिर को पलि आसो तार ऑटोमेटिक जिम हो। तो गाइस जुआ चलो देखिए जगह केमती फाइनल देखो। फाइनली हमें बात रहे। तो गाइस चलंदु तो देखो दाऊदी पड़े गाइस। हालिया लगे तो संज भी है। तो फाइनल जाकि पलि आसवा। चलते तो फाइनली आम पलि आसिलु। देखो जगह। तो चलो फाइनल देखो मंदिर एरिया। तो फाइनल साथी फाइन जगह देखो। आम आसलु बुलिया को। तो चलतु गाइस जीवा देखो। ये हूँ पहाड़ भीतर अच्छा माँ वन दुर्गा। देखो केमती केते पूरा पाहच पूरा। तो देखो गाइस
କେମିତି ଭ୍ୟୁ ଦେଖନ୍ତୁ କେମିତି ହେଇଛି ଜାଗାଟା। ତ ଫାଇନାଲି ଏବେ ମୁଣ୍ଡିଆ ଉପରେ ଅଛୁ ପୁରା ପାହାଡ଼ ଉପରେ ବଡ଼ି ଉପରେ ଉପରେ ଅଛନ୍ତି ଫାଇନାଲ ଆମେ ଏବେ ଆସିଛୁ। ତ ଫାଇନାଲି ବୁଲା ସରିଲା ରାତି ହେଲାଣି ତ ସେଥିପାଇଁ ମନା କରୁଛନ୍ତି ଜହ କରିବନି। ଫାଇନାଲି ଆମେ ଏବେ ଯାଉଛୁ ହେରି। ଆଉ ଯାଇପାରିବି ଖାଲି ଲାଗିଲାଣି। ଓହୋ ଗାଇସ୍ ପୁରା ଅନ୍ଧାରିଆ ଲାଗୁଛି ଜାଗାରେ ପୁରା ସୁନସାନ ଜବରଦସ୍ତ ମସ୍ତ ହେଇଛି ପୁରା। ବୁଲି ଆସିବେ ଥରେ ଯେମିତି ବି ହେଲେ ଭୟଙ୍କର ହେଇଛି। ତ ଦେଖନ୍ତୁ ଗାଇସ୍ ଝାଳ ପୁରା ଭୁଇଁକି ପୁରା ମତେ ଥଣ୍ଡା ଲାଗୁଛି ପୁରା। କେତେ ପୁରା ସୁନସାନ ମଜା ଲାଗୁଛି ପୁରା। ଫାଇନାଲି ଯାଇକି ଆସିଲି ହେରି। ଚାଲନ୍ତୁ ଯିବା। ଜାଗା ମାତ୍ର ଏକଦମ ମସ୍ତ ହେଇଛି ଫାର୍ଷ୍ଟ କ୍ଲାସ୍। ତ ଫାଇନାଲି କେବେ ବି ହେଲେ ଥରେ ବୁଲିବାକୁ ଆସିବେ ଏମିତି ସୁନ୍ଦର ଜାଗାକୁ। ନ୍ୟାଚୁରାଲ ବ୍ୟୁଟି ବଣ ଭିତରେ ମାଆଙ୍କୁ ଦେଖିକି ଯିବ ପୂଜା କରିକି ଯିବ ବନ ଦୁର୍ଗା ମା। ତ ଫାଇନାଲ ଦେଖ ଆମେ ଏବେ ଆସିଲୁଣି ହେରି ସେଇଠୁ ଏଇ ଯାଇ। ତ ଚାଲନ୍ତୁ ଯିବା। ତ ଗାଇସ୍ ଦେଖନ୍ତୁ ବାନ୍ଦର ବି ହେଲେ ଅଛି ମାଙ୍କଡ଼ ଦେଖନ୍ତୁ ଏକଲା ବସିଛି ଏବେ ବିଚାରି। ତ ଗାଇସ୍ କେତେ ପୁରା ସାମ୍ନାରେ ପାଖରେ ଅଛନ୍ତି କିଛି କରୁନି। ତ ତାର ଫ୍ୟାମିଲି ବି ହେଲେ ତ ତାର ଗାଇସ୍ ଫ୍ୟାମିଲି ବି ହେଲେ ଅଛନ୍ତି। ତ ଗାଇସ୍ ଦେଖନ୍ତୁ ତାର ଫ୍ୟାମିଲି ବସିଛନ୍ତି ତା ସ୍ତ୍ରୀ ପିଲା ପିଲେ ସବୁ ବସିଛନ୍ତି ଆଉ ମା ଆଉ ଦେଖନ୍ତୁ ଛୁଆ ମାଙ୍କଡ଼ ତା ପିଲାକୁ ଧରିକି ଆସୁଛି। ତା ବେବି କିନ୍ ଧରିକି ଦେଖ ରହିଛି ପୁରା। ଆହୁରି ଅଛନ୍ତି ଦେଖନ୍ତୁ ଦେଖନ୍ତୁ ଯିଏ ଯାହାର ଫ୍ୟାମିଲି। ତ ଗାଇସ୍ ଆମେ ଆଗ ଏକଲା ଯିଏ ଯାହାର ଫ୍ୟାମିଲି ଧରିକି ବୁଲୁଛନ୍ତି। ତ ଗାଇସ୍ ଚାଲନ୍ତୁ ଯିବା। ବାବୁ ଏକଲା ବସଛୁ ଦେଖନ୍ତୁ ଇଏ ମୋର ଭଳିଆ ବାଳୁଙ୍ଗାଟା ଏକଲା ବସିଛି ଦେଖନ୍ତୁ। ଦେଖନ୍ତୁ ଯିଏ ଯାହାର ପଳେଇଲେଣି ୱେଟିଂରେ ଅଛନ୍ତି ଦେଖନ୍ତୁ। ଭାରି ଇଣ୍ଟରେଷ୍ଟିଂ ଲାଗିଲା ସବୁ ବସିଛନ୍ତି। ଏବେ ସବୁ ଘରକୁ ପଳେଇ ଯିଏ ଯାହାର ଆମେ ବି ହେଲେ ଆମ ଘରକୁ ଯିବା ହାରି ଆଉ। ତ ଗାଇସ୍ ଚାଲନ୍ତୁ ଯିବା ହାରି। ଟାଟା ଏଭ୍ରିୱାନ୍ ବାଏ। ଇଏ ତା ବେବିକି କ୍ଷୀର ପିଉଛି। ତ ଫାଇନାଲି ଆମେ ବି ଯିବା ହାରି। ତ ଫାଇନାଲି ହାଲିଆ ଲାଗିଲା ଇଚ୍ଛା ହେଉଛି ତ ଯିବାକୁ ଇଚ୍ଛା ହେଉନି ଟୋଟାଲି 0% ଇଚ୍ଛା ହେଉନି ଯିବାକୁ। ତ ଫାଇନାଲି ଏମିତି ନ୍ୟାଚୁରାଲ ଜାଗାକୁ ଦେଖିବାକୁ ମଜା ଲାଗୁଛି ମାନେ ଫାଇନାଲି ଏଇଠି ରହିଲେ ବଣ ପାହାଡ଼ ଏରିଆରେ ପୁରା ରହିଲେ ପୁରା ତା'ର ଗୋଟେ ମଜା ଅଲଗା। ଥରେ ଆଇବା ପାଇଁ ଚେଷ୍ଟା କରିବା। ଡର ଲାଗୁଛି ହେଲେ କାଳେ ବାଘ ଭାଲୁ ପଳେଇ ଆସିବେ। ବଣଟା ନା ବାଘ ଭାଲୁ ପଳେଇ ଆସିବେ ନୋ ଗ୍ୟାରେଣ୍ଟି। ତ ଦେଖନ୍ତୁ ଜାଗାଟା କେମିତି ହେଇଛି।
फाइनाली पलि आसले तल को जगह संपूर्ण पूरा देखीदे। तो फाइनाली जी भारी भारी खतरनाक जगह। तो वीडियो भल लगी लाइक और सब्सक्राइब करिए। भाई को टिके सपोर्ट देखते भाई।